ଆଜିର ମୋର କବିତାର ଶୀର୍ଷକ ହେଉଛି ପ୍ରକୃତି। ସୁନ୍ଦରତାର ଗନ୍ତାଘର ହେଉଛି ପ୍ରକୃତି। ସତରେ ପ୍ରକୃତି କେତେ କ'ଣ ନ ଦେଇଛି ଆମକୁ। ପକ୍ଷୀର କିଚିରିମିଚିରି ଠାରୁ ଆରମ୍ଭ କରି ଫୁଲ ଫଲ ଓ ସୁନ୍ଦର ସବୁଜତାର ଚାଦର। ଖୋଲା ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଓ ତାରାର ପରଶ ମନ ଜିଣିନିଏ। ବେଲେ ବେଲେ ସେହି ପ୍ରକୃତିକୁ ଅନୁଭବ କରିବା ପାଇଁ ମୁଁ ଚୁପ୍ ହୋଇ ବସିରହେ। ତାର ଝରଣା, ପକ୍ଷୀର ସ୍ୱର ସୃଷ୍ଟି କରେ କବିତା। ଆଉ ସେହି କବିତାରେ ସଙ୍ଗୀତର ରୂପ ଦେଇଥାନ୍ତି ପବନ। କେତେ ସୁନ୍ଦର ସେ କବିତା। ସେହି ମଧୁର କବିତାର ତାନେ ତାନେ ନାଚିବାକୁ ଇଚ୍ଛା ହୁଏ। ସେହି ପ୍ରକୃତି ଯେତେବେଳେ ମଣିଷ ସମାଜକୁ ଶିକ୍ଷା ଦେବା ପାଇଁ ଉଗ୍ର ରୂପ ନେଇଥାଏ, ସେତେବେଳେ କେତେ କ'ଣ ଘଟିଯାଏ। ଉଗ୍ରତାର ରୂପ ଦେଖି ଡର ଲାଗେ, ଭୟ ମଧ୍ୟ ଲାଗେ। ସୁନ୍ଦରତାର ରୂପ ଏତେ ଉଗ୍ର କାରଣ ସେ ଜଣେଇ ଦେବାକୁ ଚାହେଁ, ଉଗ୍ରତା ପାଇଁ ଦାୟୀ ଆମେ, ଆମର ଅବିବେକିତା। ନ ହେଲେ ମନମୁଗ୍ଧକର ପ୍ରକୃତି କ'ଣ ଏପରି ହୋଇପାରେ? ଭାବିବେ ନିଶ୍ଚୟ। ଧନ୍ୟବାଦ।